ଗତ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଥିବା ବେଳେ ଉତ୍ତର ଓଡ଼ିଶାର ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା କଳାହାଣ୍ଡି ଜିଲ୍ଲାର ନର୍ଲାଠାରେ ପାଖାପାଖି 28 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ଛଡ଼ା କୋରାପୁଟ ଜିଲ୍ଲାର ଶିମିଳିଗୁଡ଼ାଠାରେ ପାଖାପାଖି 25 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଆନ୍ଧ୍ର ଉପକୂଳ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହୋଇଛି, ଯାହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି। ଆମର ଯାହା ପୂର୍ବାନୁମାନ ରହିଛି, ଏହା ଆଗାମୀ ସମୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପ୍ରାୟ ସ୍ଥାନରେ ଅନୁଭୂତ ହେବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାର ମୁଖ୍ୟତଃ ଭାବରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମୁଖ୍ୟତଃ ଭାବରେ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ଗଜପତି ଏବଂ ରାୟଗଡ଼ା ଏହି 4ଟି ଜିଲ୍ଲା ପାଇଁ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3 ଅର୍ଥାତ୍ ଆପଣଙ୍କର ଯେଉଁଟା ରହୁଛି 15 ତାରିଖ ପରଠାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ, ଆଉ ସେମିତି କୌଣସି ପ୍ରବଳ ବର୍ଷାର ସମ୍ଭାବନା ନଥିବାରୁ କୌଣସି ୱାର୍ଣ୍ଣିଂ ନାହିଁ। ତାପରେ ଡେ 4, ଡେ 5ରେ ବର୍ଷାର ପରିମାଣ ମଧ୍ୟ କମିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ଯେଉଁ ମୌସୁମୀର ସ୍ଥିତି ରହିଛି ଓଡ଼ିଶାରେ ଦେଖାଯିବ, ଯଦି ଆପଣଙ୍କର 1 ଜୁନରୁ ପାଖାପାଖି ଆମର ଯେଉଁ ରହୁଛି ଆଜି ପର୍ଯ୍ୟନ୍ତ ଅର୍ଥାତ୍ 13 ସେପ୍ଟେମ୍ବର ଯାଏଁ ଓଡ଼ିଶାରେ 1047.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ରହୁଛି ସ୍ୱାଭାବିକ ବର୍ଷା ମଧ୍ୟ ଆଜି ଦିନରେ ଏଇ ସମୟର ପରିଧି ମଧ୍ୟରେ ପାଖାପାଖି ସମାନ ରହୁଛି। ତେଣୁ ଡିପାର୍ଚର ପାଖାପାଖି 0% ରହୁଛି। ଆଉ ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ଆମର ବର୍ତ୍ତମାନ ସୁଦ୍ଧା 4ଟି ଡିଷ୍ଟ୍ରିକ୍ଟ ଅର୍ଥାତ୍ ଖୋର୍ଦ୍ଧା, ପୁରୀ, ଗଜପତି ଏବଂ ବାଲେଶ୍ୱର ଏହି 4ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଆମର ଖୋର୍ଦ୍ଧା ଜିଲ୍ଲାରେ ସର୍ବନିମ୍ନ ଯେଉଁଟାକି 30% କମ୍ ବର୍ଷା ରହିଥିବା ବେଳେ ଗଜପତି ଜିଲ୍ଲାରେ 22% କମ୍ ରହୁଛି ଏବଂ ପୁରୀ ଆଉ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 21% ବର୍ଷା କମ୍ ରହିଛି। ଆଉ ଆମର ରହୁଛି 3ଟି ଜିଲ୍ଲା, ମାଲକାନଗିରି, ଝାରସୁଗୁଡ଼ା ଏବଂ ଦେବଗଡ଼, ଏହି 3ଟି ଜିଲ୍ଲାରେ ଆମର ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 43% ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ଆମର ରହୁଛି 30% ଅଧିକା ଏବଂ ଦେବଗଡ଼ ଜିଲ୍ଲାରେ 21% ଅଧିକ ବର୍ଷା ରହିଛି। ବାକି ଯେଉଁ ଆମର ରହୁଛି 23ଟି ଜିଲ୍ଲା ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।